ଓଡ଼ିଶାର ଆଲୋକର ପର୍ବ ଦୀପାବଳି ଦୀପ ଓ ରଙ୍ଗୀନ ଆଲୋକମାଳାରେ ସଜେଇ ହେବ ଗାଁଠୁ ସହର। ଆତସବାଜିର ମଧ୍ୟ ମଜା ନେବେ ଲୋକେ, କିନ୍ତୁ ଆନନ୍ଦର ଏହି ପର୍ବରେ ପ୍ରତିବର୍ଷ ବାଣଫୁଟା ଜନିତ କ୍ଷୟକ୍ଷତି ମଧ୍ୟ ହୋଇଥାଏ। ଏହି କ୍ଷୟକ୍ଷତିରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଅଗ୍ନିଶମ ବିଭାଗଠାରୁ ଆରମ୍ଭ କରି ଏସ୍ସିବି ମେଡିକାଲ ଓ କମିଶନରେଟ୍ ପୁଲିସ୍ ନିଜ ନିଜ ସ୍ତରରେ ଶେଷ କରିଛନ୍ତି ପ୍ରସ୍ତୁତି। ତିନି ଦିନ ଧରି ଜାରି ରହିଥିବା ଲଗାଣ ବର୍ଷା ଏବେ ଥମିଛି। ଦୀପାବଳି ପାଇଁ ଏକ ଭଲ ପାଗ ମଧ୍ୟ ସୃଷ୍ଟି ହୋଇଛି। ପରସ୍ପରକୁ ଶୁଭକାମନା ଜଣାଇବାର ଏହି ପର୍ବରେ ପ୍ରତିବର୍ଷ ବାଣଫୁଟା ଜନିତ କ୍ଷୟକ୍ଷତି ମଧ୍ୟ ହୋଇଥାଏ। ଏହି କ୍ଷୟକ୍ଷତିର ମୁକାବିଲା ପାଇଁ ସଜାଗ ରହିଛି ଅଗ୍ନିଶମ ବିଭାଗ। ଏଥିପାଇଁ ରାଜ୍ୟର ସମସ୍ତ 337 ଦମକଳ କେନ୍ଦ୍ର ସହ 900 ଦମକଳ ଓ 5000 କର୍ମଚାରୀଙ୍କୁ ସତର୍କ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଅଗ୍ନିଶମ ବିଭାଗ। ଏହାସହ ଟ୍ୱିନ୍ ସିଟିରେ 8 ଅସ୍ଥାୟୀ ଦମକଳ କେନ୍ଦ୍ର ସହ ରାଜ୍ୟର ବିଭିନ୍ନ ସହରରେ ମୋଟ 20 ଅସ୍ଥାୟୀ ଦମକଳ କେନ୍ଦ୍ର ତିଆରି କରାଯାଇଥିବା କହିଛି ଅଗ୍ନିଶମ ବିଭାଗ। ଆମର ପ୍ରାୟ 337 ଫାୟାର ଷ୍ଟେସନରେ 900 ପାଖାପାଖି ଗାଡ଼ି ରହିଛି ଏବଂ ସବୁ ଗାଡ଼ିଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରି ରଖାଯାଇଛି ଏବଂ ସମସ୍ତଙ୍କୁ ଆଲର୍ଟ କରାଯାଇଛି କୌଣସି ଜାଗାରେ ଅଗ୍ନି ଦୁର୍ଘଟଣା ଘଟିଲେ ସେମାନେ ନିଶ୍ଚିତ ଭାବେ ତାକୁ ନିବାରଣ କରିବେ। ସେପଟେ କଟକ ବଡ଼ ମେଡିକାଲରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଟ୍ରମା ୱାର୍ଡ ସହ ପ୍ଲାଷ୍ଟିକ୍ ସର୍ଜରୀ ସର୍ଜରୀ ଚକ୍ଷୁ ବିଭାଗ ଓ ଶିଶୁ ରୋଗ ବିଭାଗ ଭଳି ଏକାଧିକ ବିଭାଗରେ ଅଧିକ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା କରାଯାଇଛି। ଏହାସହ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ଙ୍କ ସହ ପର୍ଯ୍ୟାପ୍ତ ଔଷଧ ମହଜୁଦ ମଧ୍ୟ ରଖାଯାଇଥିବା କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ସେପଟେ କମିଶନରେଟ୍ ପୁଲିସ୍ ମଧ୍ୟ ଦୀପାବଳି ପାଇଁ କଟକ ସହରରେ ବ୍ୟାପକ ଫୋର୍ସ ମୁତୟନ କରାଯିବା ସହ ରାତି 8-10 ମଧ୍ୟରେ ବାଣ ଫୁଟାଇବା ଓ ନିଷିଦ୍ଧାଞ୍ଚଳରେ ବାଣ ଫୁଟାଇବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି। କାଜୁଆଲିଟିରେ ବର୍ତ୍ତମାନ ଡାକ୍ତର ଯେଉଁମାନେ ଅଛନ୍ତି, ବର୍ତ୍ତମାନ ସର୍ଜରୀ ଡିପାର୍ଟମେଣ୍ଟ, ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟ, ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟର ଡାକ୍ତର ସେଠି ଅଛନ୍ତି, ତାକୁ ଛାଡ଼ି ଆଖି, ENT, ନ୍ୟୁରୋ କାର୍ଡ଼ିଓଥରାସିକ୍ ଆଉ ପ୍ଲାଷ୍ଟିକ୍ ସର୍ଜରୀ, ଏଇ ଯେଉଁ ଡିପାର୍ଟମେଣ୍ଟମାନଙ୍କର ଡାକ୍ତରମାନଙ୍କୁ ରାଉଣ୍ଡ ଦ କ୍ଲକ୍ ସେଠି କାଲି ବର୍ତ୍ତମାନ ସେମାନେ ଡ୍ୟୁଟି କରିବେ ଆମର କାଜୁଆଲିଟିରେ। ଆମେ ତ ଭାବୁଛୁ ଆପଣ ଯେଉଁ ଆୱାରନେସ୍ କରୁଛନ୍ତି ସେଥିରେ ଏପରି ଦୁର୍ଘଟଣା ନ ଘଟୁ, କିନ୍ତୁ ଯଦି କିଛି ଅଘଟଣ ଘଟେ ଏବଂ ପେସେଣ୍ଟ ସଂଖ୍ୟା ବଢ଼େ ତାହେଲେ ଏସ୍ସି ମେଡିକାଲ କଲେଜ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦୀପାବଳି ଦିନରେ ରହୁଛି ଆମର ପ୍ରପର ଆରେଞ୍ଜମେଣ୍ଟ ରହିବ, 30 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ରହିବ ଦୀପାବଳି ଦିନରେ। ସେଠି ଆମର ଜଗା ଜଗା ଲୋକ ପେଟ୍ରୋଲିଂ ବି କରିବେ, ଆମର ଯେଉଁ ଆଡ଼୍ ପୋଷ୍ଟ କରାଯାଇଛି ଆଡ଼୍ ପୋଷ୍ଟ ବି ରହିବ, ଲୋକ ଯେଠି ବି ଇଏ ଆମର ବାଣ ଫୁଟାଇବେ ସେଠି ବି ଆମର ଲୋକ ପେଟ୍ରୋଲିଂ କରିବେ। ରାତି 10 ପର୍ଯ୍ୟନ୍ତ ଯେଉଁ ସାଉଣ୍ଡ ଲିମିଟ୍ ଅଛି ସେ ହିସାବରେ 10 ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ ଲୋକ। ସୁରକ୍ଷିତ ରହିବା ସହ ସତର୍କ ହୋଇ ଆଲୋକର ଏହି ପର୍ବକୁ ପାଳନ କଲେ ଅଘଟଣ ନିଶ୍ଚିତ ଏଡ଼ାଇ ହୋଇପାରିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।